ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ଆଫ୍ଟରନୁନ୍। ଆଜି ମୁଁ ଆପଣଙ୍କୁ ଜଣେଇବି ଶିଶୁ ଦିବସରେ ଆପଣ କେମିତି ଗୋଟେ ସରଳ ଉପାୟରେ ଭାଷଣ ଦେଇପାରିବେ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସମସ୍ତେ ଭାଷଣ ଦେବାକୁ ଗଲାବେଳେ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ, ମୁଁ କେମିତି ମଞ୍ଚ ଉପରେ ଏତେ ଲୋକଙ୍କ ସାମ୍ନାରେ ଭାଷଣ ଦେବି। ବହୁତ ନର୍ଭସ୍ ଓ ଡର ମଧ୍ୟ ଲାଗିଥାଏ, ଫାର୍ଷ୍ଟ ଟାଇମ୍ ହେଲେ ତ ବହୁତ ଅଧିକା ଲାଗିଥାଏ। ଫ୍ରେଣ୍ଡସ୍, ଟୋଟାଲି ଡରନ୍ତୁନି, ସବୁବେଳେ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ରଖନ୍ତୁ, ହଁ ମୁଁ ଦେବି, ଯାହା ହେଉଛି ହେଉ, ଏଥର ନହେଲେ ବି ଆରଥରକୁ ମୁଁ ଭଲ ଭାବରେ ଦେଇପାରିବି। ଏଥର ଦେଲେ, ପ୍ରାକ୍ଟିସ୍ ହେଲେ ଆପଣ ଆରଥରକୁ ନିଶ୍ଚିତ ଆଉ ଟିକିଏ ଭଲ ଗ୍ରୋ କରିପାରିବେ। ଭାଷଣ ଦେବା ପାଇଁ ପ୍ରସ୍ତୁତ ହେଲାବେଳେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ତାହେଲେ ବହୁତ ସିମ୍ପୁଲ୍ ୱାର୍ଡ଼ରେ ଭାଷଣକୁ ଦିଅନ୍ତୁ, କିଛି ଭାଷଣକୁ ନ ବଢ଼ାଇ ସେଥିରେ ପଞ୍ଚ ଲାଇନ୍ ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ସୁବିଧା ଆଉ ସହଜ ମଧ୍ୟ ହୋଇପାରିବ। ସବୁବେଳେ ଠିକ୍ ତଥ୍ୟଟା ଦିଅନ୍ତୁ, ଭାଷଣକୁ ଅଧିକା ବଢ଼ାନ୍ତୁ ନାହିଁ, କାରଣ ଅନ୍ୟମାନଙ୍କୁ ଭଲ ନ ଲାଗିଲେ ସେମାନେ ବୋରିଂ ହୋଇଥାନ୍ତି। ଯଦି ବି ଲଙ୍ଗ୍ ଅଛି, ତାହେଲେ ତା ଭିତରେ କିଛି ଇଣ୍ଟରେଷ୍ଟିଂ ଟପିକ୍ ମଧ୍ୟ ଆଡ଼୍ କରନ୍ତୁ, କରେଣ୍ଟ ନ୍ୟୁଜ୍ ମଧ୍ୟ ଟିକେ ଆଡ଼୍ କରିଦିଅନ୍ତୁ, ବହୁତ ଭଲ ଲାଗିବ। ସବୁବେଳେ ଭାଷଣକୁ ଘୁଷିକି ଯିବା ଅପେକ୍ଷା ନିଜ ଭିତରୁ କିଛିଟା ଟପିକ୍ ବାହାର କରିକି ଲେଖନ୍ତୁ, ଏହାଦ୍ୱାରା ଆପଣଙ୍କର କନଫିଡେନ୍ସ ବଢ଼ିଥାଏ। ଭାଷଣ ଦେବାକୁ ଗଲାବେଳେ ମଞ୍ଚ ଉପରେ ସିଧା ଛିଡ଼ା ହୁଅନ୍ତୁ, ଆଉ ଟୋଟାଲି କନଷ୍ଟାଣ୍ଟ ସିଧା ଛିଡ଼ା ହୁଅନ୍ତୁ ନାହିଁ, ମାନେ କନଷ୍ଟାଣ୍ଟ ଛିଡ଼ା ହୋଇଯାଆନ୍ତୁ ନାହିଁ, ଆକ୍ଟିଭ୍ ରୁହନ୍ତୁ, ଟୋଟାଲ୍ ବଡି ଆପଣଙ୍କ ଫେସ୍କୁ ଆକ୍ଟିଭ୍ ରଖନ୍ତୁ, ମାନ୍ଦା ଟାଇପ୍ରେ ଜମା ବି ହେବେନି। ଆଗକୁ ଅନେଇକି ଦର୍ଶକମାନଙ୍କୁ ଭାଷଣ ଦିଅନ୍ତୁ, ଫେସ୍କୁ ସବୁବେଳେ ହସମୁଖା ରଖନ୍ତୁ, ବହୁ ଜୋରେ କି ବହୁତ ଧୀରେ ଭାଷଣ ଦିଅନ୍ତୁ ନାହିଁ, ମଧ୍ୟମ ଧରଣର ଓ ସରଳ ଭାଷାରେ ଭାଷଣ ଦିଅନ୍ତୁ। ଭଏସ୍କୁ କ୍ଲାରିଟି ହିସାବରେ ଦିଅନ୍ତୁ, ଆଉ ଭଏସ୍କୁ ମଧ୍ୟ ନର୍ମାଲ୍ ଓ ସିମ୍ପୁଲ୍ ରଖନ୍ତୁ, ଆଉ ସଫ୍ଟନେସ୍ ରଖନ୍ତୁ। ଏପରି କଲେ ନିଶ୍ଚୟ ଆପଣଙ୍କର ଭାଷଣ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ଆକର୍ଷିତ ହୋଇଥାଏ। ଏହା ସହିତ ଫ୍ରେଣ୍ଡସ୍, କୌଣସି ନେଗେଟିଭ୍ ବା ଫଲ୍ସ ଟପିକ୍ରେ ଷ୍ଟାର୍ଟ କରନ୍ତୁ ନାହିଁ ଆପଣଙ୍କ ଭାଷଣ। ଫାର୍ଷ୍ଟ ଗୋଟେ ଏଣ୍ଟ୍ରି ଯେତେବେଳେ କରୁଛନ୍ତି, ସେତେବେଳେ ଗୋଟେ ଦମଦାର ଉପାୟରେ ଟପିକ୍ଟାକୁ ଷ୍ଟାର୍ଟ କରନ୍ତୁ, ତ କୌଣସି ଇରିଟେଟ୍ ହୋଇ ଷ୍ଟାର୍ଟ କରନ୍ତୁ ନାହିଁ କି ତରତର ହୋଇ ଷ୍ଟାର୍ଟ କରନ୍ତୁ ନାହିଁ, ମୋତେ ଭାଷଣ ଦେବାର ଅଛି ମୁଁ ଦେଇଦେବି ଚାଲିଯିବି, ସେମିତି ଜମା ବି କରନ୍ତୁନି। ପୁରା ଧୀର ସ୍ଥୁର ମନୋଭାବରେ ମନକୁ ସ୍ଥିର ରଖିକି ନ ଡରିକି ଆପଣ ଭାଷଣ ଦିଅନ୍ତୁ, କିଛି ନାହିଁ, ସେଠି ମଞ୍ଚ ସାମ୍ନାରେ ଯେଉଁମାନେ ଅଛନ୍ତି ସେମାନେ ବି ଆପଣଙ୍କୁ କୋପରେଟ୍ କରନ୍ତି, ଛୋଟ ପିଲା ଭାଷଣ ଦେଉଛି କିଛି ନାହିଁ, ସେମାନେ କୋପରେଟ୍ କରନ୍ତି, ସେଇଟା ମନରେ ଭାବନ୍ତୁ ସବୁବେଳେ, କୌଣସି ଡରିବାର ନାହିଁ, ଆପଣ ଦିଅନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସକ୍ସେସ୍ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଟପିକ୍ଟା ଭଲ ଲାଗିଥିବ। ରହୁଛି, ନମସ୍କାର।